ମୁଖ ବନ୍ଧରେ ଅହିଂସାର ବାର୍ତ୍ତା ବାଣ୍ଟୁଛନ୍ତି ସରକାର, ସେପଟେ କିନ୍ତୁ ଗୋମାତା ରକ୍ତରେ ହୋଲି ଖେଳୁଛନ୍ତି ଗୋମାତା ଆଉ ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେଉଛି ଜିଲ୍ଲା ପ୍ରଶାସନ, ଆଉ ବିବାଦକୁ ଆସୁଛି ପୋଲିସ ଓ ଗୃହ ବିଭାଗ। ଆମେ କହୁଛୁ ବହୁ ଚର୍ଚ୍ଚିତ ବେଗୁନିଆ ବେଆଇନ ଗୋଚାଲାଣ ଘଟଣା। ଦିନ ଦ୍ୱିପ୍ରହରରେ ପ୍ରଶାସନକୁ ସ୍ଥାଣୁ ଛୁଦେଇ ମୁଖ୍ୟ ରାସ୍ତା ଦେଇ ଗୋଚାଲାଣକାରୀମାନେ ପାସ୍ କରାଉଛନ୍ତି ସେମାନଙ୍କର ବଡ଼ ବଡ଼ ବେଆଇନ କଣ୍ଟେନର। ଏ ଭିଜୁଆଲ ଦେଖିଲେ ଆପଣଙ୍କ ମନରେ ଗୁହାଟର ଭ୍ରମ ସୃଷ୍ଟି ହୋଇପାରେ, କିନ୍ତୁ ଆପଣ ଏ ଘଟଣା ସମ୍ପର୍କରେ ଜାଣିଲେ ଆପଣ ବି କହିବେ ଏଠି କ'ଣ ଚାଲୁଛି କି ମାଫିଆଙ୍କର ସରକାର। ଏକଥା ଆମେ ଏଇଥିପାଇଁ କହୁଛୁ, ପ୍ରଶାସନର ମିଳିଭଗତରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନାର ଅନେକାଂଶ ଅଞ୍ଚଳରେ ଗୋମାଫିଆମାନେ ସ୍ଥାନୀୟ ପ୍ରଶାସନ ସହ ମିଶି ସେମାନଙ୍କର ଆଡ୍ଡାସ୍ଥଳୀ ନିର୍ମାଣ କରିଛନ୍ତି। ଏକର ଏକର ଜମିରେ ନିର୍ମାଣ ହୋଇଛି କୃତ୍ରିମ ଗୋଚାଲାଣ କେନ୍ଦ୍ର। ତେବେ ଏଠି ମନରେ ପ୍ରଶ୍ନ ଆସୁଛି, ସତରେ କ'ଣ ଏ ବିଶାଳ ସାମ୍ରାଜ୍ୟ ସମ୍ବନ୍ଧରେ ଅବଗତ ନାହାନ୍ତି ବେଗୁନିଆ ଥାନାର ଥାନା ଅଧିକାରୀ? ଜିଲ୍ଲା ପୋଲିସର ମୁଖ୍ୟାଙ୍କ ନିକଟରେ କେବେ କ'ଣ ପହଞ୍ଚି ନାହିଁ ମାଫିଆଙ୍କ ସମ୍ବନ୍ଧରେ ଅଭିଯୋଗ? ଜିଲ୍ଲାପାଳଙ୍କ ସମେତ ତହସିଲଦାରଙ୍କର ଏ ବିଶାଳ ସାମ୍ରାଜ୍ୟ ଉପରେ କେବେ କ'ଣ ନଜର ପଡ଼ିନି କି? ତେବେ ସ୍ଥାନୀୟ ଜନସାଧାରଣଙ୍କଠୁ ଶୁଣନ୍ତୁ, ଗୋଚାଲାଣ ଓ ଗୋମାଫିଆଙ୍କ ସମ୍ବନ୍ଧରେ କ'ଣ ରହିଛି ପ୍ରଶାସନର ଆଭିମୁଖ୍ୟ? ଆମ ଅଞ୍ଚଳରୁ ଏଇଟା ପ୍ରଶାସନ ଭାଗିଦାରୀରେ ବେପାର ଚାଲିଛି, ଗୋରୁ ବେପାର, ପଥର ଚାଲାଣ। ଏଇ ବର୍ତ୍ତମାନ ଏଇ କୋଭିଡ଼ଟା ତାଙ୍କ ପାଇଁ ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ ପାଲଟିଛି, ଯାହାଫଳରେ କି ସେମାନେ ଗଞ୍ଜେଇ ମାଫିଆ ଚୋର ତସ୍କର ସମସ୍ତେ ଥାନା ଭିତରେ ଲୋକଙ୍କର ପୋଲିସ ପ୍ରତି ଗୋଟେ ବିଲକୁଲ ଆସ୍ଥା ରହୁନି। ଏଇଭଳିଆ କାମରେ ସମସ୍ତ ଏଣ୍ଟର କୋଟେ ପୋଲିସ କ'ଣ କରିବ, ସମସ୍ତେ ଏଣ୍ଟର ପ୍ରଶାସନ ଯାକ ଏଥିରେ ଅଛନ୍ତି, କୁଜି ନେତା ବି ତାଙ୍କ ସାଙ୍ଗରେ ସାଙ୍ଗ ହୋଇକି ଏଇ କାମ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଏଇଭଳିଆ ପୋଜିସନ ଏଇଭଳିଆ ସ୍ଥିତି ଆଉ କାହାକୁ କହିବା, ଆଉ କୁଜି ଏଇଭଳିଆ ଲୋକ ସବୁ ରହିଲେ ଲୋକ ପୋଲିସ ଉପରେ ହଉ ପ୍ରଶାସନ ହଉ କାହା ଉପରେ ଆସ୍ଥା ରହିବ? ତଥାପି ଲଗାତାର ତିନି ଚାରିଟା ନାହା ଗାଡ଼ି ଯାଏ ଥରେ ଥରେ। ହଁ ହଁ, ଗାଡ଼ି ବଡ଼ ବଡ଼ ଗାଡ଼ି ଯାଏ ଏପଟେ, ଲଗାତାର ତିନି ଚାରିଟା ନାହା ଗାଡ଼ି ଯାଏ। ଏବେ ବି ଅଟୋରେ ଅଟୋ ଫଟୋରେ ବି ଏବେ ଯାଉଛି ଗାଡ଼ି, ଅଟୋରେ ନ ଦେଇ ହେଇକି ଗୋରୁ ଯାଉଛନ୍ତି। ଆମ ଗାଁ ସାନବଦ ତରଫରୁ ଆମେ ତାଙ୍କୁ ମନା କରିଦେଇଛୁ ଗୋରୁ ଆମ ଗାଁ ପଛରେ ନେବା ପାଇଁ, କିନ୍ତୁ ଆମ ଗାଁ ସାଇଡ଼୍ରୁ ସେ ଲୋଡ଼୍ କରିକି ଅନ୍ୟ ଗାଁ ପଛରେ ନେଇକି ଆଶା କରୁଛନ୍ତି। ବାରମ୍ବାର ମନା କରିବା ସତ୍ତ୍ୱେ ସେ ତାଙ୍କର ପ୍ରଶାସନ ବି ଏଥିପାଇଁ କିଛି ଷ୍ଟେପ୍ ନେଉନି, ତେଣୁ ଆମେ ସାଧାରଣ ଲୋକ ବାରମ୍ବାର ମନା କରିଲୁ, ତେଣୁ ସିଏ ଆମ କଥା ଶୁଣୁନାହାନ୍ତି। ଏତିକି ଦ୍ୱାରା ପ୍ରଶାସନ ଯାହା ନେବ ଷ୍ଟେପ୍, ଆମେ ତ ଆଉ କିଛି କରିପାରିବୁନି ନା। ହଁ, ଏଥିରେ ସମସ୍ତେ ସାମିଲ ଅଛୁ, ଏଥିରେ ମୁଖ୍ୟ ଜିନିଷ ପ୍ରଶାସନ ଆଉ କୁଜି ନେତା ସମସ୍ତେ ଏଥିରେ ସାମିଲ ଅଛନ୍ତି। ଶୁଣିଲେ ତ, ବିନା ଭୟରେ ବିନା ସଙ୍କୋଚରେ ମାଫିଆମାନେ କିଭଳି ଖୁଲମ ଖୁଲା ଜିଲ୍ଲାର ବିଭିନ୍ନ ମୁଖ୍ୟ ରାସ୍ତା ଦେଇ ନିଜର ବେଆଇନ କଣ୍ଟେନରକୁ ପାସ୍ କରୁଛନ୍ତି। କେବଳ ରାତି ନୁହେଁ, ମାଫିଆଙ୍କ ଚାପରେ ଚାପି ହୋଇଥିବା ପ୍ରଶାସନର ଆଖିରେ ଆଙ୍ଗୁଠି ଗେଜି ଦିନ ଦ୍ୱିପ୍ରହରରେ ଶହ ଶହ ଗାଈଗୋରୁଙ୍କୁ ବେଆଇନ ଚାଲାଣ କରୁଛନ୍ତି ମାଫିଆ। ସାଧାରଣରେ ଏସ୍ପି ଓ ବେଗୁନିଆ ଆଇଆଇସିଙ୍କ ଭୂମିକାକୁ ନେଇ ସାଧାରଣ ଲୋକେ ପ୍ରଶ୍ନ ଉଠାଇଲେଣି, ଏମିତିକି ଅଭିଯୋଗ କଲେ ପୋଲିସ ମାଫିଆଙ୍କ ସହ ମିଶି ଗୋଚାଲାଣକୁ ବିରୋଧ କରୁଥିବା ବ୍ୟକ୍ତି ଓ ତାଙ୍କ ପରିବାର ଲୋକଙ୍କ ନାଁରେ ମିଛ କେସ୍ ରୁଜୁ କରାଯାଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏଇଟା ଗୋଟେ ନିତିଦିନିଆ ଘଟଣା ହେଇଗଲାଣି ଗୋରୁ ଚାଲାଣ, ଏଇଟା ନିତିଦିନ ଏଥିରେ ପ୍ରଶାସନ ସହ ସବୁ ମିଶି କୁଜି ନେତା ପ୍ରଶାସନ ସମସ୍ତଙ୍କ ଦ୍ୱାରା ମାନେ ସମସ୍ତେ ପଇସା ଖାଇକି ଏସବୁ କାମ ହେଉଛି। ପ୍ରଶାସନ ଚାହିଁଲେ ଆକୁ ବନ୍ଦ କରିପାରେ, ତଳଠୁ ଉପର ଯାଇକି ଏଥିରେ ଅଛନ୍ତି। ଏବେ ଯେଉଁ ରିସେଣ୍ଟ ହେଇଥିଲା କେସ୍, ମୁଁ ନିଜେ କମ୍ପ୍ଲେନ୍ ନିଜେ ଥିଲି, ମୋତେ ଅନ୍ୟ ଆଡ଼ୁ ଧମକ ଆସିଲା, ଇଏ ଆସିଲା, ସିଏ ଆସିଲା, ମୋ ପରିବାର ନାଁରେ ମିଛ କେସ୍ ଚାଲିଲା, ଏମିତିକି ପ୍ରଶାସନ ବହୁତ ହାତ ରହିକି ମାଫିଆମାନଙ୍କୁ ଧରିକି ଏସବୁ ଚାଲିଛି। ଗୋରୁ ତ ଏପଟେ ସବୁଦିନ ପ୍ରାୟ ଦୁଇ ଚାରିଟା ଲେଖା ଗାଡ଼ି ଯାଉଛି ବେଆଇନ। ହଁ, ଲୋକ ଗାଁ ଲୋକ ଆପତ୍ତି କରୁଛନ୍ତି, ବହୁତ ଥର ବି ଆପତ୍ତି କରୁଛନ୍ତି, ତାପରେ ଗାଁ ଲୋକ ଯେ ଆପତ୍ତି କରନ୍ତେ ଆଉ ସବୁ ଥାନାବାଲା ଥାଇପାରନ୍ତି, କ'ଣ ହେଇ କରପ୍ସନ୍ ନିଶ୍ଚିତ ଏଥିରେ ହେଉଛି, ନହେଲେ ବିନା କରପ୍ସନ୍ରେ କାମ ହେବନି। ମୁଖ ବନ୍ଧରେ ଅହିଂସାର ବାର୍ତ୍ତା ବାଣ୍ଟି ଚର୍ଚ୍ଚାକୁ ସରକାର ଆସିଥିବା ବେଳେ ସେପଟେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର କାର୍ଯ୍ୟ ଏବେ ସରକାରଙ୍କର କାର୍ଯ୍ୟଶୈଳୀକୁ ପୁଣି ଥରେ ପଦାରେ ପକାଇ ଦେଇଛି, ଆଉ ବିବାଦକୁ ଆସିଛନ୍ତି ଖୋର୍ଦ୍ଧା ଏସ୍ପି ଓ ବେଗୁନିଆ ଥାନାର ଆଇଆଇସି। ରିପୋର୍ଟ ତର୍କ ଷ୍ଟଡି।